ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ହଁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ସେଇ ବିଷୟ ହେଉଛି ଆଉ କିମ୍ବା ସେଇ ପ୍ରସଙ୍ଗର ନାମ ହେଉଛି, ପରମେଶ୍ୱର ଆମ୍ଭମାନଙ୍କୁ କାହିଁକି ସୃଷ୍ଟି କଲେ? ପରମେଶ୍ୱର ଆମ୍ଭମାନଙ୍କୁ କାହିଁକି ସୃଷ୍ଟି କଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆମେମାନେ ଦେଖିପାରିବା, ଯିଶାଇୟ ପୁସ୍ତକ 43 ପର୍ବ 21 ପଦ ଯଦି ସେଠାରେ ଆମେମାନେ ପଢ଼ିବା କିମ୍ବା ସେଇ ବାକ୍ୟ ଯଦି ଆମେମାନେ ପଠନ କରିବା, ସେହି ସେଇଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିମ୍ବା ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ, ସେ ବିଷୟରେ ଲେଖା ହେଇଛି। ଆଉ ସେ ଆମମାନଙ୍କୁ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ନିଜକୁ ପ୍ରଶଂସା କରିବା ପାଇଁ। ଏହାର ଅର୍ଥ, ପରମେଶ୍ୱର ସେ ସୃଷ୍ଟି କଲେ ଆମକୁ ତାଙ୍କୁ ପ୍ରଶଂସା କରିବା ପାଇଁ କିମ୍ବା ତାଙ୍କୁ ଆରାଧନା କରିବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କଲେ। ସେଥିପାଇଁ ପ୍ରିୟ ଶ୍ରୋତା ବନ୍ଧୁ, ଆମମାନଙ୍କର କାର୍ଯ୍ୟ ହେଉଛି ପ୍ରତିଦିନ ତାଙ୍କୁ ପ୍ରଶଂସା କରିବା କିମ୍ବା ତାଙ୍କୁ ଆରାଧନା କରିବା, ସେଟା ଆମର କାମ। ଆମେମାନେ ଦେଖିପାରିବା, ଏଇ ଜଗତରେ ଅନେକ କାମ ଥାଇପାରେ। କେତେ ଜଣଙ୍କର କାମ ଚାକିରି, କେତେ ଜଣଙ୍କର କାମ ବ୍ୟବସାୟ, କେତେ ଜଣଙ୍କର କାମ ଚାଷ। ଏହିପରି ପ୍ରତ୍ୟେକଙ୍କର କାମ ରହିଛି। ତା ସହିତ ଆମେମାନେ ପ୍ରଭୁଙ୍କୁ ମଧ୍ୟ ପ୍ରଶଂସା କରିବା ଉଚିତ। ଆମେମାନେ ସମୟ ପ୍ରଭୁଙ୍କ ନିମନ୍ତେ ଦେବା ଉଚିତ। ଆମେମାନେ ପ୍ରତ୍ୟେକ ଦିନରେ 24 ଘଣ୍ଟା ପାଉଛୁ। ଏଇ 24 ଘଣ୍ଟା ମଧ୍ୟରେ ଯେମିତି ହେଲେ ବି ପ୍ରଭୁଙ୍କ ପାଇଁ ସମୟ ଦେବା ଦରକାର। ଯେମିତି ହେଲେ ବି 20 ମିନିଟ୍ ନାଇଁ ତ ଅଧଘଣ୍ଟା ପ୍ରଭୁଙ୍କ ପାଇଁ ସମୟ ଦେବା ଦରକାର ଆଉ କିମ୍ବା ପ୍ରଭୁଙ୍କୁ ପ୍ରଶଂସା କରିବା ଦରକାର। ସେମିତି କଲେ ଆମମାନଙ୍କର ଜୀବନ ବହୁତ ଉତ୍ତୀର୍ଣ୍ଣ ହବ କିମ୍ବା ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିବେ। ସେଥିପାଇଁ ଆମମାନଙ୍କର କାର୍ଯ୍ୟ ହଉଛି କିମ୍ବା ଆମମାନଙ୍କର କର୍ତ୍ତବ୍ୟ ହଉଛି ପ୍ରତିଦିନ ପ୍ରଭୁଙ୍କ ପ୍ରଶଂସା କରିବା। ଆଉ ଆମେମାନେ ଦେଖିପାରିବା, କଲସୀ ପୁସ୍ତକ 1 ପର୍ବ 16 ପଦ ଯଦି ଦେଖିବା, ସେଠାରେ ସେ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି ଓ ସେ ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ସେ ବିଷୟରେ ଏଠାରେ ଆମେମାନେ ଦେଖିପାରିବା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ କେବେ କେବେ ଭାବୁଥିବେ କିମ୍ବା ଆପଣମାନଙ୍କର ଜୀବନରେ ଯେତେବେଳେ ଦୁଃଖ ଆସିବ କିମ୍ବା ଆପଣଙ୍କ ଜୀବନରେ ଯେତେବେଳେ ଅସୁବିଧା ଆସିବ, ସେତେବେଳେ ଆପଣମାନେ ଭାବୁଥିବେ, ପରମେଶ୍ୱର କାହିଁକି ମତେ ସୃଷ୍ଟି କଲେ? ସୃଷ୍ଟି ନ କଲେ ଭଲ ହେଇଥାନ୍ତା। ଏହିପରି ଭାବନା କେବେ କେବେ ଆପଣମାନଙ୍କର ଜୀବନରେ ଆସିଥାଇପାରେ। କିନ୍ତୁ ଏଇ ସବୁ ଭୁଲ, ଏଇ ସବୁ ଭାବନା ଭୁଲ। ଏଇ ସବୁ ଏମିତି ସବୁ ଭାବିବା ଉଚିତ ନୁହେଁ। ମୋର ମଧ୍ୟ ଜୀବନରେ ଏମିତି ଥିଲା। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି, ମୁଁ ଭାବୁଥିଲି, ପରମେଶ୍ୱର କାହିଁକି ମତେ ସୃଷ୍ଟି କଲେ? ସୃଷ୍ଟି ନ କଲେ ଭଲ ହେଇଥାନ୍ତା। ଏହିପରି ମୋର ଭାବନା ଥିଲା। କାରଣ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି, ପାଠ ମତେ ଭଲରେ ବୁଝୁନଥିଲା। ସେଥିପାଇଁ ମତେ ବହୁତ ଦୁଃଖ ଲାଗୁଥିଲା, ପରମେଶ୍ୱର କାହିଁକି ମତେ ସୃଷ୍ଟି କଲେ? ସେହି ସମୟରେ ମୁଁ ଜଣେ ଜଣଙ୍କୁ ପଚାରିଲି, ପରମେଶ୍ୱର ଆମମାନଙ୍କୁ କାହିଁକି ସୃଷ୍ଟି କଲେ? ଯେତେବେଳେ ଏଇ ପ୍ରଶ୍ନ ପଚାରିଲି ଜଣକୁ, ସେ ମତେ କହିଲେ, ବାଇବଲରୁ ଏଇ ଯିଶାଇୟ ପୁସ୍ତକ 43 ପର୍ବ 21 ପଦରୁ ଏଇ ବାକ୍ୟକୁ ନେଇ ସେ ମତେ କହିଲେ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ନିଜକୁ ପ୍ରଶଂସା କରିବା ପାଇଁ। ସେ ଆମମାନଙ୍କୁ ସୃଷ୍ଟି କରିବାର ଉଦ୍ଦେଶ୍ୟ, ସେ ମତେ ପ୍ରଶଂସା କରୁ, ସେ ଉଦ୍ଦେଶ୍ୟକୁ ନେଇ ସେ ଆମମାନଙ୍କୁ ସୃଷ୍ଟି କଲେ। ଓ ଯେତେବେଳେ ଆମମାନେ ମରିବା, ସେତେବେଳେ ଆମର ଆତ୍ମା ସ୍ୱର୍ଗକୁ ଯିବ କିମ୍ବା ଆମର ଆତ୍ମା ସେ ସ୍ୱର୍ଗକୁ ନେବ, ସେ ବିଷୟକୁ ନେଇ କିମ୍ବା ସେ ଉଦ୍ଦେଶ୍ୟକୁ ନେଇ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କର ଜୀବନରେ ମଧ୍ୟ କେବେ କେବେ ଏମିତି ଭାବନା ଆସିଥାଏ, ପରମେଶ୍ୱର ଆମମାନଙ୍କୁ କାହିଁକି ସୃଷ୍ଟି କଲେ? ସୃଷ୍ଟି ନ କଲେ ଭଲ ହେଇଥାନ୍ତା। ଏପରି ଭାବନା ଆପଣମାନଙ୍କ ଜୀବନରେ କେବେ କେବେ ଆସିଥାଏ। କିନ୍ତୁ ଏହି ସବୁ ଭାବନା ଛାଡ଼ିଦେବା ଉଚିତ। ଏହି ସବୁ ଭାବନା ପରିତ୍ୟାଗ କରିବା ଉଚିତ। ତାହେଲେ ଆପଣମାନଙ୍କର ଜୀବନରେ ଜୀବନକୁ ଭଲ ହବ। ମୁଁ ଯେମିତି ଭାବୁଥିଲି, ସେହିପରି ଆପଣମାନେ ମଧ୍ୟ ଭାବନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପ୍ରଶଂସା କରନ୍ତୁ ଓ ଆପଣମାନଙ୍କର ନିଜର କାର୍ଯ୍ୟ ମଧ୍ୟ କରନ୍ତୁ। ନିଜ ନିଜ କାର୍ଯ୍ୟ କରିବା ସହିତ ପ୍ରଭୁଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।